ସେ ଭାରତର ପୂର୍ବତନ ରାଷ୍ଟ୍ରପତି ଥିଲେ ବାଚସ୍ପତି ସେ ଜଣେ ଓଡ଼ିଆ ଥିଲେ ସେ ପ୍ରଥମେ ସଂସଦରେ ଓଡ଼ିଆରେ ଭାଷଣ ଦେଇଥିଲେ ସେ ଆମର ଗର୍ବ ଗୌରବ ଆମ ମାଟିର ମଣିଷ ସେ ଏଇ ମାଟିରେ ଜନ୍ମ ନେଇଥିଲେ ସେ ଆମ ମାଟିର ନୁହନ୍ତି ସେ ସାରା ଭାରତବର୍ଷର ଜଣେ ଭଲ ସଂଗଠକ ସାମ୍ୟବାଦୀ ନେତା ଥିଲେ ତାଙ୍କୁ ଆମେ ମନେ ରଖିବା ପାଇଁ ପୁଣି ତାଙ୍କୁ ଭାରତବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମର ଅଞ୍ଚଳ ପକ୍ଷରୁ ଏକ ରବିରାୟ ସ୍ମୃତି ସଂସଦ ଗଠନ କରିଛୁ କେବଳ ବାଲିପାଟଣାରେ ସେ ସୀମିତ ରହିବେ ନାହିଁ ମୃତ୍ୟୁ ପରେ ପୁଣି କେମିତି ସେଇ ଲୋକଲୋଚନକୁ ଆସିବେ ତାଙ୍କ ସହିତ ଲୋକଙ୍କ ସହିତ ରବିରାୟ ଯୋଡ଼ିହେବେ ତାର ପ୍ରୟାସ କରିଛୁ ଆଜି ବାଲିପାଟଣା ତାଙ୍କର ଦ୍ୱିତୀୟ ଥର ପାଇଁ ଆମେ ସଂସଦ ଗଢ଼ିବାର ଦ୍ୱିତୀୟ ଥର ଆମେ ଏଠି କରିଛୁ ଜୟନ୍ତୀ ଉତ୍ସବ ଏହାପରେ ଆମେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଜିଲ୍ଲାରେ କରିବୁ ତାପରେ ଦେଶର ଆମେ ବିଭିନ୍ନ ରାଜ୍ୟରେ ତାଙ୍କର ଜୟନ୍ତୀ ପାଳନ କରିବା ପାଇଁ ମସୁଦା କରିଛୁ କେବଳ ଏହାର ଉଦ୍ଦେଶ୍ୟ ହେଉଛି ତାଙ୍କର ଯେଉଁ ଅନୁଗାମୀ ଅଛନ୍ତି ସେମାନେ ଆମ ସହିତ ଯୋଡ଼ି ହେବେ ତାଙ୍କର ଯେଉଁ ଭାବଧାରା ଥିଲା ତାଙ୍କ ଭିତରେ ଯେଉଁ ସାମ୍ୟବାଦ ଚିନ୍ତାଧାରା ଥିଲା ତାକୁ ପୁଣି ଲୋକଲୋଚନରେ ଆମେ ଉନ୍ମୋଚିତ କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏକ ପ୍ରୟାସ ସେ ଭାରତର ପୂର୍ବତନ ରାଷ୍ଟ୍ରପତି ଥିଲେ ବାଚସ୍ପତି ସେ ଜଣେ ଓଡ଼ିଆ ଥିଲେ ସେ ପ୍ରଥମେ ସଂସଦରେ ଓଡ଼ିଆରେ ଭାଷଣ ଦେଇଥିଲେ ସେ ଆମର ଗର୍ବ ଗୌରବ ଆମ ମାଟିର ମଣିଷ ସେ ଏଇ ମାଟିରେ ଜନ୍ମ ନେଇଥିଲେ ସେ ଆମ ମାଟିର ନୁହନ୍ତି ସେ ସାରା ଭାରତବର୍ଷର ଜଣେ ଭଲ ସଂଗଠକ ସାମ୍ୟବାଦୀ ନେତା ଥିଲେ ତାଙ୍କୁ ଆମେ ମନେ ରଖିବା ପାଇଁ ପୁଣି ତାଙ୍କୁ ଭାରତବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମର ଅଞ୍ଚଳ ପକ୍ଷରୁ ଏକ ରବିରାୟ ସ୍ମୃତି ସଂସଦ ଗଠନ କରିଛୁ କେବଳ ବାଲିପାଟଣାରେ ସେ ସୀମିତ ରହିବେ ନାହିଁ ମୃତ୍ୟୁ ପରେ ପୁଣି କେମିତି ସେଇ ଲୋକଲୋଚନକୁ ଆସିବେ ତାଙ୍କ ସହିତ ଲୋକଙ୍କ ସହିତ ରବିରାୟ ଯୋଡ଼ିହେବେ ତାର ପ୍ରୟାସ କରିଛୁ ଆଜି ବାଲିପାଟଣା ତାଙ୍କର ଦ୍ୱିତୀୟ ଥର ପାଇଁ ଆମେ ସଂସଦ ଗଢ଼ିବାର ଦ୍ୱିତୀୟ ଥର ଆମେ ଏଠି କରିଛୁ ଜୟନ୍ତୀ ଉତ୍ସବ ଏହାପରେ ଆମେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଜିଲ୍ଲାରେ କରିବୁ ତାପରେ ଦେଶର ଆମେ ବିଭିନ୍ନ ରାଜ୍ୟରେ ତାଙ୍କର ଜୟନ୍ତୀ ପାଳନ କରିବା ପାଇଁ ମସୁଦା କରିଛୁ କେବଳ ଏହାର ଉଦ୍ଦେଶ୍ୟ ହେଉଛି ତାଙ୍କର ଯେଉଁ ଅନୁଗାମୀ ଅଛନ୍ତି ସେମାନେ ଆମ ସହିତ ଯୋଡ଼ି ହେବେ ତାଙ୍କର ଯେଉଁ ଭାବଧାରା ଥିଲା ତାଙ୍କ ଭିତରେ ଯେଉଁ ସାମ୍ୟବାଦ ଚିନ୍ତାଧାରା ଥିଲା ତାକୁ ପୁଣି ଲୋକଲୋଚନରେ ଆମେ ଉନ୍ମୋଚିତ କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏକ ପ୍ରୟାସ।